ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ମହିଳାଙ୍କୁ ଏସିଡ୍ ମାଡ଼ ଡିଏମ୍ଏଲ୍ଟିର ତୃତୀୟ ବର୍ଷର ଛାତ୍ରୀଙ୍କୁ ଏସିଡ୍ ମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ତ୍ରୀଙ୍କ ଉପରକୁ ତାଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହକୁ ନେଇ ଏସିଡ୍ ମାଡ଼ ହୋଇଥିବା ପୁଲିସ୍ ସନ୍ଦେହ କରୁଛି। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ଛାନ୍ଭିନ୍ ଜାରି ରଖିଛି। ସେ 10 ଦିନ ଲେଖା ଫିଜିକାଲ ଟର୍ଚର ଡାଉରୀ ସବୁ ମାନସିକ ଝିଞ୍ଚକାନ୍ଦେ ଦାବି କରୁଥିଲେ ଦାବି କରୁଥିଲେ ସବୁ ପ୍ରକାର ଇଏ କରୁଛି ଟର୍ଚର କରୁଥିଲେ ଆଉ ଆଜି କଲେଜ ଭିତରେ କରୁଛି ଏମକେସିଜି ଭିତରେ ଆଉ ବର୍ତ୍ତମାନ ତାକୁ ଆରେଷ୍ଟ କରାଯାଉ। ମୋର ସବୁ କ୍ଷତି କରିଦେଉ ଝିଅକୁ ମୋର ସ୍ତ୍ରୀ ସିଟ୍ ନେବା ପାଇଁ ଦାବି କରୁଛି।